ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ବିରଜା ଟକିଜ୍ ସିନେମା ହଲ୍ରେ। ଯେହେତୁ ଭଦ୍ରକର ମାଧବ ହଲ୍ରେ ଏ ସିନେମାଟି ପଡ଼ିନଥିଲା, ତ ଆମକୁ 30-40 କିଲୋମିଟର ଟ୍ରାଭେଲ୍ କରି ଆସି ଏଠି ପହଞ୍ଚିବାକୁ ପଡ଼ିଛି। ତ ଦେଖିବା ଆମର ପଇସା ବସୁଲ ହେଇପାରୁଛି କି ନାହିଁ, ଯେତେ ଟଙ୍କା ଆମେ ଖର୍ଚ୍ଚ କରିଛୁ। ଦେଖିପାରୁଥିବେ ସିନେମା ହଲ୍ ମଧ୍ୟରେ ଟିକେ ଲୋକ ସଂଖ୍ୟା କମ୍ ଦେଖାଯାଉଛି। ଯେହେତୁ ବର୍ଷା ହେଇଯାଇଥିଲା, ସେଥିପାଇଁ ବୋଧେ ଲାଗୁଛି ଲୋକ ଟିକେ କମ୍ ହେଇଛନ୍ତି। ଦେଖିବା ଶୋ ଆରମ୍ଭ ହଉ, ଆମ ପଇସା ବସୁଲ ହେଇପାରୁଛି କି ନାହିଁ। ବହୁତ କିଛି ମଲ୍ର ଆଡ଼ଭର୍ଟାଇଜ୍, ଏଣୁ ତେଣୁ ଆଡ଼ଭର୍ଟାଇଜ୍ ପରେ ଏବେ କାନ୍ତାରାର ଟ୍ରେଲର୍ ଆମକୁ ଶୋ କଲା। ବହୁତ ସୁନ୍ଦର ଲାଗୁଛି। ଦେଖିବା ଚାରିଧାମ ସିନେମା କେମିତି କ'ଣ ହେଉଛି। ଏବେ ଆମର ଶୋ ଆରମ୍ଭ ହେବ। ତ ଆପଣମାନେ ଦେଖିପାରୁଥିବେ, ତ ଆମ ଶୋ ଏବେ ଆରମ୍ଭ ହେଇଯାଇଛି। ତ ଭିଡ଼ିଓ ଶେଷରେ ଆମେ ଜଣାଇବୁ ଆମକୁ କେମିତି କ'ଣ ସିନେମାଟି ଲାଗିଲା, ଆମ ରିଭ୍ୟୁ। ଓଭରାଲ୍ ସିନେମାଟି ତ ଆମକୁ ବହୁତ ଭଲ ଲାଗିଲା। ଷ୍ଟାର୍ଟିଂରୁ ଟିକେ ବୋରିଂ ଥିଲା, ଏକ୍ସଟ୍ରା ସିନ୍ ଥିଲା, ତଥାପି ସିନେମାଟି ବହୁତ ଭଲ ଥିଲା। ଯେଉଁମାନେ ନିଜ ବାପା ମାଆଙ୍କୁ ଭଲ ପାଉଥିବେ ଏବଂ ଅନୁଭବ ଭାଇଙ୍କ ଫ୍ୟାନ୍ ହେଇଥିବେ ବିଶେଷ କରିକି, ତାଙ୍କୁ ବହୁତ ସୁନ୍ଦର ଲାଗିବ ସିନେମାଟି। ଏବଂ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସିନେମାଟି ଆହୁରି ବହୁତ ସଫଳତା ପାଉ। ଆମେ ଏହାପରେ କେଉଁଠି ଗଲୁ, କେଉଁ ମନ୍ଦିର ଗଲୁ? ଆମେ ବିରଜା ମନ୍ଦିର ଯାଇଥିଲୁ। ତ ପରବର୍ତ୍ତୀ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ବିରଜା ମନ୍ଦିର ବ୍ଲଗ୍ ଏବଂ ତ୍ରିଲୋଚନେଶ୍ୱର ମନ୍ଦିର ବ୍ଲଗ୍। ତ ଆମ ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଦୁର୍ଗା ପୂଜା ବ୍ଲଗ୍ ଦେଖିବାକୁ ପାଇବେ।